ମହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉସ୍ମାଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ପ୍ରମୋଦିନୀ ଦାସଙ୍କ ପରାହିତରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ମୁନା ଖାଁ ନବୀନ ବାବୁଙ୍କ ଶାସନରେ ରାଜ୍ୟର ବିକାଶର ପର୍ବ ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଥିଲେ। ଉସୁମା ରାହାଣିଆ ମହାଙ୍ଗା ଶ୍ରୀକୃଷ୍ଣପୁର ଏବଂ ଚାହାପଡ଼ା ଗ୍ରାମ ପଞ୍ଚାୟତରୁ 4000 ଉର୍ଦ୍ଧ୍ୱ ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଉଭୟ ମନ୍ତ୍ରୀ ଓ ସାଂସଦ ସ୍ମାର୍ଟ କାର୍ଡ ବଣ୍ଟନ ସହ ରେସନ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ 5ଟି ପଞ୍ଚାୟତରେ ଥିବା 1500ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯାଇଥିଲା ଓ ବିଭିନ୍ନ ଗ୍ରୁପ୍ଗୁଡ଼ିକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋହାହନ ରାଶି ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାରଞ୍ଜନ ମଲ୍ଲିକ, ସହକାରୀ ଯନ୍ତ୍ରୀ ସଂଗ୍ରାମ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣ ବେହେରା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟିକା ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ମହିଳା ଫେଡେରେସନ ବ୍ଲକର ସଭାପତି ସସ୍ମିତା ଦାସ, ବ୍ଲକ ସମ୍ପାଦକ ସୁସ୍ମିତା ମହାନ୍ତି, ସରପଞ୍ଚ ରୀନା ସେଠୀ, ସମିତି ସଭ୍ୟ ଦମୟନ୍ତ ସେଠୀ, କାର୍ତ୍ତିକ ଜେନା, ସଦାଶିବ ଦାସ, ଚାରୁଲତା ନିହାଣ, ବିନୟ ବଳ, ସୁରେଶ ଜେନା, ନିରଞ୍ଜନ ବିଶ୍ୱାଳ, କେଶବ ବେହେରା, ଭବାନୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାର ମଳୟ ମିଶ୍ରଙ୍କ ରିପୋର୍ଟ, କାମିଆବ ଟିଭି।